ଆପଣମାନେ ଗୁଣ୍ଡିଚା ରାଣୀ ଆଉ ନାକଚଣା କାହାଣୀ ଜାଣିଛନ୍ତି କି? ପ୍ରଭୁ ଶ୍ରୀ ଜଗନ୍ନାଥ ଏବେ ଏବେ ଗୁଣ୍ଡିଚା ମନ୍ଦିରରୁ ବିଜେ କରିଛନ୍ତି ଶ୍ରୀମନ୍ଦିରକୁ। ଆସନ୍ତୁ ଆମେ ଜାଣିବା ଶ୍ରୀଗୁଣ୍ଡିଚା ଓ ନାକଚଣାର କାହାଣୀ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୁଡି, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆସନ୍ତୁ ଏବେ ଜାଣିବା ଗୁଣ୍ଡିଚା ରାଣୀ ଓ ନାକଚଣାର କାହାଣୀ। ଶ୍ରୀଗୁଣ୍ଡିଚା ମନ୍ଦିରର ପାଚେରୀର ସମ୍ମୁଖ ଭାଗରେ ରହିଛି ଦୁଇଟି ଦ୍ୱାର। ଗୋଟିଏ ସିଂହଦ୍ୱାର ନାମ ଓ ଅନ୍ୟଟି ନାକଚଣା ଦ୍ୱାର। ଶ୍ରୀଗୁଣ୍ଡିଚା ଯାତ୍ରା ଦିନ ଶ୍ରୀମନ୍ଦିରରେ ସିଂହଦ୍ୱାରଠାରୁ ତିନି ରଥ ଯାଇ ଗୁଣ୍ଡିଚା ମନ୍ଦିର ସିଂହଦ୍ୱାରଠାରେ ଲାଗେ। ବାଟରେ ଠାକୁରମାନେ ଗୋଟି ପହଣ୍ଡିରେ ଯାଇ ଆଡ଼ପ ମଣ୍ଡପରେ ବିଜେ ହୁଅନ୍ତି। ଏଣୁ ଏହା ଗୁଣ୍ଡିଚା ମନ୍ଦିରର ପ୍ରଥମ ଓ ମୁଖ୍ୟ ପ୍ରବେଶ ଦ୍ୱାର। ଏଣୁ ଏହା ଗୁଣ୍ଡିଚା ଏଣୁ ଏହା ଗୁଣ୍ଡିଚା ମନ୍ଦିରର ପ୍ରଥମ ଓ ପ୍ରମୁଖ ପ୍ରବେଶ ଦ୍ୱାର। କିନ୍ତୁ ଏହି ଦ୍ୱାରର ପୂର୍ବ ପଟକୁ ସିଂହଦ୍ୱାର ପରି ଶରଧାବାଲି ଦିଗରେ ଆଉ ଏକ ଦ୍ୱାର ରହିଛି। ଆପଣ ଜାଣିଛନ୍ତି, ଏହା ହେଉଛି ଗୁଣ୍ଡିଚା ମନ୍ଦିରର ଦ୍ୱିତୀୟ ଦ୍ୱାର। ତିନି ରଥ ଦକ୍ଷିଣ ମୋଡ଼ ହୋଇ ଏହି ଦ୍ୱାର ସାମ୍ନାକୁ ଆସିଥାନ୍ତି ଏବଂ ଏହି ଦ୍ୱାର ଦେଇ ଧାଡ଼ି ପହଣ୍ଡିରେ ଆସି ଠାକୁରମାନେ ବାହୁଡ଼ା ଯାତ୍ରା ପାଇଁ ରଥରେ ବିଜେ ହୁଅନ୍ତି। ଏଣୁ ଏହା ଠାକୁରମାନଙ୍କ ପ୍ରସ୍ଥାନ ଦ୍ୱାର। ଏହାର ଲୋକପ୍ରିୟ ନାମ ହେଉଛି ନାକଚଣା ଦ୍ୱାର। ମନେ ରଖିଥିବେ ଭଲ ଭାବରେ। ଏଇଠୁ ଶୁଣନ୍ତୁ, କାହିଁକି ଏହି ଦ୍ୱାରର ନାମ ନାକଚଣା ଦ୍ୱାର ହୋଇଛି, ସେ ସମ୍ପର୍କରେ ରହିଛି ତିନୋଟି କାହାଣୀ ବା କିମ୍ବଦନ୍ତୀ। ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ଭଲ ଭାବରେ ମନ ଦେଇ ଶୁଣନ୍ତୁ। ଓଡ଼ିଶାର ନାକଚଣା କହିଲେ ବୁଝାଏ ନାକ ପୁଡ଼ାରେ ପିନ୍ଧା ଯାଉଥିବା ଏକ ପ୍ରକାର ଫୁଲି ବା ଅଳଙ୍କାରକୁ। ଏହାର ଅନେକ କିସମ ଅଛି। ଏହି କିସମ ଗୁଡ଼ିକ ହେଉଛି ଓଲଟ ମୁହାଁ କଣ୍ଠି, ବଉଳ କୋଳିଆ ଓ ଆମ୍ବକେରିଆ ଇତ୍ୟାଦି। ଏ ସମ୍ପର୍କରେ ଓଡ଼ିଶା ସାହିତ୍ୟରେ ପ୍ରାଚୀନ କବି ଦେବଦୁର୍ଲ୍ଲଭ ଦାସଙ୍କ ରହସ୍ୟ ମଞ୍ଜରୀ କାବ୍ୟରେ ମଧ୍ୟ ବର୍ଣ୍ଣନା ଅଛି। ଆପଣମାନେ ଆଣିକି ପଢ଼ି ବି ପାରିବେ। ସେହି ବର୍ଣ୍ଣନା ହେଉଛି ବିକ ମୁଦ୍ରିକା ବଳୟ ବାହୁଟି ବା ହାର ତାଟଙ୍କ ନାକଚଣା ଗଣ୍ଠି। ଏସବୁ ହେଉଛି କାବ୍ୟ ନାୟିକା ବା ସେଦିନର ଓଡ଼ିଆ ନାରୀ ପିନ୍ଧୁଥିବା ଅଳଙ୍କାର। ସେତେବେଳେ ସେମାନେ ନାକରେ ପିନ୍ଧୁଥିବା ଅଳଙ୍କାରକୁ ନାକଚଣା ବା ନାକଫୁଲି ଭାବରେ ନାମିତ ହେଉଥିଲା। ଏହି ନାକଚଣା ଅନୁସାରେ ଶ୍ରୀଗୁଣ୍ଡିଚା ମନ୍ଦିରର ଦ୍ୱିତୀୟ ଦ୍ୱାରଟି ନାମିତ ହୋଇଛି। ସମ୍ପର୍କରେ ଥିବା କାହାଣୀ ବା କିମ୍ବଦନ୍ତୀ ମଧ୍ୟରୁ ପ୍ରମୁଖଟି ହେଉଛି, ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ରାଣୀ ନାଁ ଥିଲା ଗୁଣ୍ଡିଚା। ସେ ନାକରେ ପିନ୍ଧୁଥିବା ସୁନାର ନାକଚଣାରେ ହୀରା ଚକିତ ହୋଇଥିଲା। ତେଣୁ ତାହା ବହୁମୂଲ୍ୟ ଥିଲା। ତାହାକୁ ବିକ୍ରୟ କରି ସେହି ଅର୍ଥରେ ଗୁଣ୍ଡିଚା ରାଣୀ ମନ୍ଦିରର ଏହି ଦ୍ୱିତୀୟ ଦ୍ୱାର ନିର୍ମାଣ କରିଥିଲେ। ତେଣୁ ତାହା ନାକଚଣା ଦ୍ୱାର ନାମରେ ପ୍ରସିଦ୍ଧ ହେଲା। ଲୋକମୁଖରେ ଏହି କାହାଣୀଟି ପ୍ରସିଦ୍ଧ ହେଲେ ମଧ୍ୟ ନାକଚଣା ଦ୍ୱାରର ନାମ ପଛରେ ଆଉ ଦୁଇଟି କାହାଣୀ ମଧ୍ୟ ପ୍ରଚଳିତ ଅଛି। ସେଥିରୁ ଗୋଟିଏ ହେଉଛି, ରାଜା କପିଳେନ୍ଦ୍ର ଦେବଙ୍କ ସମୟ ପର୍ଯ୍ୟନ୍ତ ଗୁଣ୍ଡିଚା ମନ୍ଦିର ସମ୍ମୁଖ ଭାଗରେ ଥିଲା ଗୋଟିଏ ଦ୍ୱାର। ଏହି ରାଜାଙ୍କର ରାଣୀ ନିଜ ନାକଚଣାର ମୂଲ୍ୟରେ ଗୁଣ୍ଡିଚା ମନ୍ଦିରର ଦ୍ୱିତୀୟ ଦ୍ୱାର ଗଢ଼ାଇଥିଲେ। ତେଣୁ ତାହାଙ୍କ ନାମ ନାକଚଣା ଦ୍ୱାର ହେଲା। କିନ୍ତୁ ଏ ସମ୍ପର୍କରେ ପ୍ରଚଳିତ ତୃତୀୟ କିମ୍ବଦନ୍ତୀଟି କୌଣସି ରାଣୀଙ୍କ ସହିତ ନୁହେଁ, ସ୍ୱୟଂ ମହାଲକ୍ଷ୍ମୀଙ୍କ ସହ ଜଡ଼ିତ। ଆପଣମାନେ ଏଇଠି ଭଲ ଭାବରେ ଶୁଣନ୍ତୁ। ଏହି କିମ୍ବଦନ୍ତୀ ଅନୁସାରେ ହେରା ପଞ୍ଚମୀ ଦିନ ଦେବୀ ଲକ୍ଷ୍ମୀ ଗୁଣ୍ଡିଚା ମନ୍ଦିରକୁ ଆସିଥିବା ବେଳେ ସନ୍ଧ୍ୟା ଧୂପରେ ଟେରା ପଡ଼ିଯିବାରୁ ସେ କ୍ରୋଧାନ୍ୱିତ ହୋଇଥିଲେ। ସେ ସିଂହଦ୍ୱାର ଦେଇ ମନ୍ଦିରରେ ପ୍ରବେଶ କରିଥିଲେ ହେଁ ରାଗରେ ଦକ୍ଷିଣ ଦ୍ୱାର ବାହାରି ଯାଇଥିଲା। ସେହି ବାଟରେ ତରତର ହୋଇ ବାହାରି ଯିବାବେଳେ ତାଙ୍କର ନାକରୁ ନାକ ଅଳଙ୍କାରଟି ଖସି ପଡ଼ିଥିଲା। ସେହି ଅଳଙ୍କାର ଚଣା ଆକୃତିର ଥିବା ହେତୁ ତାହାର ସ୍ମୃତିରେ ଦ୍ୱାରର ନାମ ନାକଚଣା ହେଲା। ଏହି ତିନୋଟି କିମ୍ବଦନ୍ତୀ ମଧ୍ୟରୁ ପ୍ରଥମଟି ହିଁ ଅଧିକ ଲୋକପ୍ରିୟ। ତେଣୁ ଲୋକବିଶ୍ୱାସ ରହିଆସିଛି ଯେ ଗୁଣ୍ଡିଚା ରାଣୀଙ୍କ ନାକଚଣାର ବିନିମୟ ମୂଲ୍ୟରେ ଏହି ଦ୍ୱାର ନିର୍ମିତ ହୋଇଥିବାରୁ ଏହାର ନାମ ନାକଚଣା ଦ୍ୱାର ହୋଇଅଛି। କିନ୍ତୁ ଏହି ଦ୍ୱାରର ଅନ୍ୟ ଏକ ନାମ ମଧ୍ୟ ରହିଛି। ତାହା ହେଉଛି ବିଜୟ ଦ୍ୱାର। ଏହି ଦ୍ୱାର ଦେଇ ଶ୍ରୀଜଗନ୍ନାଥ ଆଦି ଦେବତା ବାହୁଡ଼ା ବିଜୟରେ ବାହୁଡ଼ି ଥିବାରୁ ଏହି ନାମକରଣ ହୋଇଛି। ଉଲ୍ଲେଖନୀୟ ଯେ, ହେରା ପଞ୍ଚମୀ ଦିନ ଦେବୀ ଲକ୍ଷ୍ମୀ ଗୁଣ୍ଡିଚା ମନ୍ଦିରଠାରେ ଶ୍ରୀଜଗନ୍ନାଥଙ୍କ ନିକଟରୁ ଆଜ୍ଞାମାଳ ପାଇବା ପରେ ତାହାର ପରଦିନ ସକାଳେ ହିଁ ବାହୁଡ଼ା ବିଜୟରେ ପ୍ରସ୍ତୁତ ପାଇଁ ତିନି ରଥକୁ ଆଜ୍ଞାମାଳ ଦିଆଯାଇଥାଏ। ଏହା ରଥକୁ ଠାକୁରମାନେ ଶେଷ ଆଜ୍ଞାମାଳ। ଏହି ଆଜ୍ଞାମାଳ ମିଳିବା ପରେ ତିନି ରଥ ମଧ୍ୟରେ ମୋଡ଼ ହୁଏ। ଅର୍ଥାତ୍ ଉତ୍ତର ଥିବା ଉତ୍ତରରେ ଥିବା ଗୁଣ୍ଡିଚା ମନ୍ଦିରରୁ ଦକ୍ଷିଣରେ ଥିବା ଶ୍ରୀମନ୍ଦିରକୁ ବାହୁଡ଼ିବା ପାଇଁ ଠାକୁରମାନେ ପ୍ରସ୍ତୁତ ହୁଅନ୍ତି। ଶ୍ରୀଗୁଣ୍ଡିଚା ଯାତ୍ରାରେ ଆସି ପ୍ରଥମ ଦ୍ୱାର ଅର୍ଥାତ୍ ସିଂହଦ୍ୱାର ଦେଇ ପ୍ରବେଶ କରିଥିଲେ ମଧ୍ୟ ଏହି ଦ୍ୱାର ଦେଇ ଠାକୁରମାନେ ବାହୁଡ଼ା ପହଣ୍ଡିରେ ହୋଇ ରଥକୁ ଆସିଥାନ୍ତି। ଏଣୁ ଏହି ନାକଚଣା ଦ୍ୱାରର ଅନ୍ୟ ନାମ ମଧ୍ୟ ବିଜୟ ଦ୍ୱାର। ଏଥିରେ ଆପଣମାନେ ଜାଣିପାରିଥିବେ ଦ୍ୱିତୀୟ ଦ୍ୱାରର ନାମ ନାକଚଣା କାହିଁକି ହୋଇଛି ଓ ନାକଚଣାର ଅନ୍ୟ ନାମ ବିଜୟ ଦ୍ୱାର ବୋଲି କାହିଁକି କୁହାଯାଇଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ଏଇ ଷ୍ଟୋରିଟା ଭଲ ଲାଗିଥାଏ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଗକୁ ଏମିତି ମୁଁ ସୁନ୍ଦର ସୁନ୍ଦର ଷ୍ଟୋରି ନେଇକି ଆସିବି, ସେଥିଲାଗି ଆପଣମାନେ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ। ଯଦି ମୋର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କମେଣ୍ଟ କରିବାକୁ ଭୁଲିବେ ନାହିଁ। ଯଦି କିଛି ଭୁଲ ଥିବ ତ କ୍ଷମା କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।